ଶାନ୍ତିଭୂଷଣ ଆପଣଙ୍କୁ ସ୍ୱାଗତ କରୁଛି ପଶ୍ଚିମବଙ୍ଗ ହଳଦିଆର ବାଲୁଘାଟରୁ। ଆମେ ଆସି ପହଞ୍ଚିଛୁ ହଳଦିଆ ନିକଟ ବାଲୁଘାଟରେ, ଯେଉଁଠି ଅନେକ ଓଡ଼ିଆ ପରିବାର ଏକାଠି ହୋଇଛନ୍ତି। ଓଡ଼ିଆଙ୍କ ମନର କଥା ଆମେ ଜାଣିବା ଏହି କାର୍ଯ୍ୟକ୍ରମରେ। ତା ପୂର୍ବରୁ ମୁଁ ସୂଚନା ଦେବା ପାଇଁ ଚାହୁଁଛି ଯେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ହଳଦିଆ। ହଳଦିଆ ପାଖରୁ ମାତ୍ର 10 କିଲୋମିଟର ଦୂରରେ ଆମେ ଅଛୁ। ଇଏ ହେଉଛି ହଳଦୀ ନଦୀ କୂଳରେ, ଯେଉଁଠି ଓଡ଼ିଆମାନେ ଏକାଠି ହୋଇଛନ୍ତି। ସେମାନେ ତାଙ୍କର ମନର କଥା କହିବେ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, 4,700 କୋଟିର କାର୍ଯ୍ୟକ୍ରମ, ପୂର୍ବୋଦୟ ମିଶନ ଅନ୍ତର୍ଗତ ଏହି କାର୍ଯ୍ୟକ୍ରମରେ ରହିଛି ପ୍ରକଳ୍ପର ସେ ଶୁଭ ଉଦ୍ଘାଟନ କରିବେ। 3ଟି ପ୍ରକଳ୍ପର ଗୋଟିଏ ଶୁଭାରମ୍ଭ କରିବେ। କିନ୍ତୁ ବଡ଼ କଥା ହେଉଛି, ଆମେ 3 ଦିନ ଭିତରେ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନ ଯେଉଁ ଯାଇଛୁ, ସେ ଖିଦିରପୁର ହେଉ, ଦୁର୍ଗାପୁର ହେଉ, ଏବଂ ବର୍ତ୍ତମାନ ହଳଦିଆ ହେଉ, ସବୁଠି ଓଡ଼ିଆ ଲୋକଙ୍କୁ ବେଶୀ ଭେଟିଛୁ ଏବଂ ଓଡ଼ିଆ ଲୋକଙ୍କ ମନର କଥା ଜାଣିବା ପାଇଁ ଚେଷ୍ଟା କରିଛୁ। ଖିଦିରପୁର କଥା ଆପଣ ଦେଖିଥିଲେ, ସେଠି ଯେଉଁ ଓଡ଼ିଆମାନେ ରହୁଛନ୍ତି, ଅଳ୍ପ ସଂଖ୍ୟକ ଓଡ଼ିଆ ସେଠି, ସେମାନେ ଅବହେଳିତ ଅଛନ୍ତି ବୋଲି ସେମାନେ ଅଭିଯୋଗ କରିଥିଲେ। ସେମିତି ଦୁର୍ଗାପୁର ଯାଇଥିଲେ, ଦୁର୍ଗାପୁରରେ ସେଠି ତାଙ୍କ ସଂସ୍କୃତି କଥା କହିଥିଲେ, ଓଡ଼ିଆ ସମାଜ କଥା କହିଥିଲେ, ଓଡ଼ିଆ ସ୍କୁଲ କଥା କହିଥିଲେ ଏବଂ ଗମନାଗମନ ସୁବିଧା ଓଡ଼ିଶାକୁ କିପରି ଅଧିକ ହୋଇପାରିବ ସେ ଆଶା ମଧ୍ୟ ସେମାନେ ଜନପ୍ରତିନିଧିମାନଙ୍କ ପାଖରୁ ରଖିଥିଲେ ଦୁର୍ଗାପୁରରେ। କିନ୍ତୁ ଆମେ ଆଜି ପହଞ୍ଚିଛୁ ହଳଦିଆରେ। ହଳଦିଆରେ ଯେଉଁମାନେ ରହିଛନ୍ତି ଓଡ଼ିଆମାନେ, ବିଶେଷ କର୍ମଜୀବୀମାନେ ଅଛନ୍ତି, ସେହି କର୍ମଜୀବୀମାନେ ଏକାଠି ହୋଇଛନ୍ତି, ସେମାନଙ୍କ ମନର କଥା କହିବେ। ଆଗକୁ ନିର୍ବାଚନ ଆସୁଛି, ନିର୍ବାଚନ ଆମେ ଦେଖୁଛୁ, ଯାହା ପଶ୍ଚିମବଙ୍ଗରେ ନିର୍ବାଚନ ଯଦିଓ ଘୋଷଣା ତାରିଖ ଘୋଷଣା ହୋଇନାହିଁ, ପ୍ରଚାର ସରଗରମ ହୋଇନି, ତଥାପି ଗଳିକନ୍ଦିରେ ପ୍ରାକ୍ ନିର୍ବାଚନୀ ହାୱା ବହୁଛି। ଆପଣ ଏକଥା ମଧ୍ୟ ଜାଣିଛନ୍ତି, ଗତକାଲି ଯେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ସେ ମଧ୍ୟ ଆସିଥିଲେ ନବଦ୍ୱୀପରେ, ଏକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ, ପରିବର୍ତ୍ତନ ଯାତ୍ରା ଆରମ୍ଭ କରିଥିଲେ। ଦିଦିଙ୍କ ସରକାର ଚାଲିଛି 10 ବର୍ଷ ହେଲା, ତା ପୂର୍ବରୁ ଏଠି ବାମ ଦଳର ଶାସନ ଚାଲିଥିଲା ଦୀର୍ଘ ଲମ୍ବା ସମୟ ଧରି। ତ ଓଡ଼ିଆ ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କ ଅନୁଭୂତି ରହିଛି ବାମ ଶାସନ, ତାପରେ ଦିଦିଙ୍କ ଶାସନ, TMC ଶାସନ। ଏବେ କୁହାଯାଉଛି ଯେ ଆର୍ ପାର୍ର ଲଢ଼େଇ ହେଉଛି, ଗୋଟିଏ ପଟେ BJP ଏବଂ ଅନ୍ୟପଟେ TMC। ଏବଂ ଏଠି ପଶ୍ଚିମବଙ୍ଗରେ ଆପଣ ଦେଖନ୍ତୁ ଦେଶର ରାଜନୀତି, ଯାହା ପଶ୍ଚିମବଙ୍ଗରେ ଟିକିଏ ଭିନ୍ନ, ଏଇଥିପାଇଁ ଯେହେତୁ ପଶ୍ଚିମବଙ୍ଗର ରାଜନୀତି କୁହାଯାଉଛି ଯେ ହିଂସାତ୍ମକ ରାଜନୀତି ଏଠି ଅଧିକ ହେଉଛି, ଯାହା BJP ଅଭିଯୋଗ କରୁଛି। ଗତକାଲି ମଧ୍ୟ ଜେପି ନଡ୍ଡା ଅଭିଯୋଗ କରିଥିଲେ, ପୂର୍ବରୁ ଅମିତ ଶାହା କେନ୍ଦ୍ର ଗୃହମନ୍ତ୍ରୀ, ସେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ପାଖାପାଖି 300 BJP କର୍ମୀଙ୍କ ଉପରେ ଆକ୍ରମଣ ହେଉଛି, 130 ଜଣଙ୍କ ଜୀବନ ଯାଇଛି। ଇଏ ହେଉଛି ରାଜନୀତିର କଥା। କିନ୍ତୁ ଆମେ ଏଠି ରାଜନୀତି କମ୍ ଏବଂ ଲୋକଙ୍କ ମନ କଥା ଅଧିକ ଆଲୋଚନା କରିବା। ଯେଉଁ ଲୋକମାନେ ଏଠି ଅଛନ୍ତି, ବିଶେଷ କରି କର୍ମଜୀବୀ ଏବଂ ଓଡ଼ିଆ ଲୋକ, ଏବଂ ସେଇ ଓଡ଼ିଆଙ୍କର ଏକ ଆସୋସିଏସନ୍ ଅଛି, ଓଡ଼ିଆ ସମାଜ ଅଛି, ସେମାନେ ଯେତେବେଳେ ସମୟ ପାଆନ୍ତି ଏକାଠି ହୁଅନ୍ତି, ସେମାନେ ଆଲୋଚନା କରନ୍ତି କ'ଣ ସମସ୍ୟା ରହିଛି ଓଡ଼ିଆମାନଙ୍କର ପଶ୍ଚିମବଙ୍ଗରେ, ସେହି କଥା ହିଁ ଆମେ ଆଲୋଚନା କରିବା। ନିଶ୍ଚିତ ଭାବରେ ମୁଁ ପଚାରିବା ପାଇଁ ଚାହିଁବି, ଯେଉଁମାନେ ଅଛନ୍ତି ଓଡ଼ିଆ, ଆପଣ ପ୍ରଥମେ କୁହନ୍ତୁ, ଠିଆ ହୋଇ କହିବେ ଏଇଠି ଓଡ଼ିଆ ଯେଉଁମାନେ ଅଛନ୍ତି, ଧରନ୍ତୁ, ନିଜେ ଧରନ୍ତୁ, ହଁ ଏଇଠି ଓଡ଼ିଆ ଯେଉଁମାନେ ଅଛନ୍ତି, ବିଶେଷ କରି ହଳଦିଆ କଥା ଆମେ କହୁଛୁ, ଆମେ ବୁଲିଛୁ, ଖିଦିରପୁର ଯାଇଥିଲୁ, ଦୁର୍ଗାପୁର ଯାଇଛୁ, ସବୁଠି ଓଡ଼ିଆମାନେ କହୁଛନ୍ତି ଯେ ସେମାନଙ୍କ ସଂଖ୍ୟା ଯେହେତୁ କମ୍, ସେମାନେ ଗୋଟେ ପ୍ରକାର ଅବହେଳିତ ହୋଇକି ରହୁଛନ୍ତି ପଶ୍ଚିମବଙ୍ଗରେ। ଓଡ଼ିଶା କଥା ଅଲଗା, ପଶ୍ଚିମବଙ୍ଗ କଥା ଅଲଗା। ଏଠି ଆଗକୁ ରାଜନୀତି ଆସୁଛୁ, ରାଜନୀତି ନିର୍ବାଚନ ହେବ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସୁଛନ୍ତି, ଆପଣ କେମିତି ଦେଖୁଛନ୍ତି ପୁରା ଓଡ଼ିଆଙ୍କ କଥା, ଓଡ଼ିଆ ସମାଜ କଥାକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଆପଣ ଅବହେଳିତ ଅଛନ୍ତି ନା ଯାହା ଯେମିତି ଅଛନ୍ତି ଠିକ୍ ଅଛନ୍ତି? ଠିକ୍ ଅଛୁ। ଆମର ଆଜି ହଳଦିଆ ଓଡ଼ିଆ ସୋସାଇଟିରେ ଆଜି ବଣଭୋଜି ଅନୁଷ୍ଠାନ ପ୍ରୋଗ୍ରାମ ଅଛି, ଆମର ଏଠି 150 ଲୋକ ଉପସ୍ଥିତ ଅଛନ୍ତି, ଆଉ ହଳଦିଆରେ ମୋଟା ଠିକ୍ ଅଛି। କିଛି କେତେ ଓଡ଼ିଆ ପରିବାର ଅଛନ୍ତି? 100 ଲୋକ ଅଛନ୍ତି ଏଠି, 1000 ଲୋକ ଅଛନ୍ତି, ମାନେ 1000 ଲୋକ ନା 1000 ପରିବାର? 500 ପରିବାର ଅଛନ୍ତି। ଆଚ୍ଛା, 500 ପରିବାର ଅଛି, ପ୍ରାୟ ସମସ୍ତେ କର୍ମଜୀବୀ? କର୍ମଜୀବୀ। ଆଉ ମାନେ ଆଉ ଗୋଟେ କଥା, ଆମେ ଯାହା ତଥ୍ୟ ନେଉଥିଲୁ, ଯେଉଁମାନେ ପଶ୍ଚିମବଙ୍ଗ ଆସୁଛନ୍ତି, ବିଶେଷ କରି ଓଡ଼ିଆ ଲୋକ, ସମସ୍ତେ ଜୀବନ ଜୀବିକା ପାଇଁ ଆସୁଛନ୍ତି। ଜୀବିକା ଲକଡାଉନ ସଟଡାଉନ ଏଥିରେ ଅନେକ ପ୍ରଭାବିତ ହୋଇଛି, ଅନେକ ଲୋକ କାମ ହରାଇଛନ୍ତି, ଓଡ଼ିଆ ଲୋକମାନେ ମଧ୍ୟ କାମ ହରାଇକି ଆମେ ଯାହା ଖବର ନେଉଥିଲୁ ଖିଦିରପୁରରେ, ସେ ଲୋକମାନେ ସେମାନେ ଚାହୁଁଛନ୍ତି ପୁଣି ଓଡ଼ିଶା ଫେରିଯିବାକୁ। ଆପଣମାନଙ୍କ ହଳଦିଆରେ କ'ଣ ସିଚୁଏସନ୍? ହଳଦିଆରେ ସେଇ ସିଚୁଏସନ୍ ନାହିଁ, ହଳଦିଆରେ ସବୁ ଠିକ୍ଠାକ୍ ଚାଲିଥିଲା, ଆଉ ଯେଉଁମାନେ ଅଛନ୍ତି ବି ଠିକ୍ଠାକ୍ ଅଛନ୍ତି, ହଳଦିଆରେ ସେଭଳିଆ ପରିସ୍ଥିତି ହେଇନି। ଆଚ୍ଛା, ଆଉ ଗୋଟେ କଥା, ଯେହେତୁ ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏଠି, 4,700 କୋଟିର ପ୍ରକଳ୍ପର ଶୁଭ ଦେବେ, 3ଟି ବଡ଼ ସେଥିରେ ପ୍ରକଳ୍ପ ରହିଛି, ଯେମିତିକି ଆପଣଙ୍କ ଘରକୁ, ରୋଷେଇ ଘରକୁ ଗ୍ୟାସ୍ ଯୋଗେ, ମାନେ ପାଇପ୍ ଯୋଗେ ଗ୍ୟାସ୍ ଆସିବ, ପ୍ରାକୃତିକ ଇଏ, ସେ ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ହେବ। ଏଇ ଯେଉଁ ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନା ରହିଛି, ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ଧୋବିରୁ ଆସୁଛି ଦୁର୍ଗାପୁର, ଦୁର୍ଗାପୁରରୁ ହଳଦିଆକୁ ମଧ୍ୟ ଆସିବ, ତାକୁ ଆପଣ ମନ ନେଇ କ'ଣ ଅଛି? ଏଇଟା ନିହାତି ସ୍ୱାଗତ ଯୋଗ୍ୟ, ଖୁବ ଭଲ କଥା, ଘର ଘର ସଂଯୋଗ ହେଲେ ଭଲ କଥା, ଆଉ ଗୃହିଣୀମାନଙ୍କ ପାଇଁ ଭଲ ସୁବିଧା ହେବ। ଆମେ ଯେଉଁ LPG ସିଲିଣ୍ଡର ଆସୁଛି ବୁକିଂ ହେଇକି, ସେଟା ଆଉ ଆସିବନି, ସୁବିଧା ପାଇପାରିବେ ଲୋକ, ଆଉ ସୁବିଧା ପାଇପାରିବେ, ମାନେ ଖୁବ ଭଲ କଥା, ଖୁବ ଆନନ୍ଦର କଥା। ଆଚ୍ଛା, LPG ଯେଉଁ ଆବଶ୍ୟକତା ରହିଛି, ତାକୁ ମଧ୍ୟ ପୂରଣ କରିବା ପାଇଁ ଏକ ଟର୍ମିନାଲ ମଧ୍ୟ ହେଉଛି, ସେଠି ମଧ୍ୟ ପାଖାପାଖି 1000 କୋଟିରୁ ଅଧିକ ଖର୍ଚ୍ଚ ହେବ,
ତ ଏଇ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ରହିଛି, ଗୋଟେ ପଟେ ବିକାଶ ଗୋଟେ ପଟେ ରାଜନୀତି, ଆକୁ ଆପଣ କେମିତି ତଉଲୁଛନ୍ତି? କାରଣ ସରକାରୀ କାର୍ଯ୍ୟକ୍ରମରେ ଆମେ ଦେଖୁଛୁ ଯେ ଯେଉଁଠି ସରକାରୀ କାର୍ଯ୍ୟକ୍ରମ ହେଉଛି ହେଇଥିଲା କିଛି ଦିନ ତଳେ, ସେଠି ମଧ୍ୟ ମମତା ବାନାର୍ଜୀ ସେଠି ଭାଷଣ ଦେଲେନି ପଳେଇଲେ, ତ ଦିଦିଙ୍କ ମୁଡ଼୍କୁ ଆପଣ କେମିତି ଦେଖନ୍ତି? ଏଠି ଯେଉଁ ହଲଦିଆରେ ଯେଉଁ LPG ଟର୍ମିନାଲ୍ ଆରମ୍ଭ ହେଉଛି BPCL, ସେଠି ବି ମୁଁ କାମ କରିଛି। ବହୁତ ଭଲ ପ୍ଲାଣ୍ଟ ତିଆରି ହେଇଛି, ଆଜି ତାର ଇନାଗ୍ରେସନ୍ କରିବେ ପ୍ରଧାନମନ୍ତ୍ରୀ ମୋଦିଜୀ। ଆଉ ଯେଉଁଟା ନେତାଜୀ ଜନ୍ମ ଜୟନ୍ତୀରେ 23 ତାରିଖରେ ଯେଉଁ ହେଇଥିଲା ଭିକ୍ଟୋରିଆ ମେମୋରିଆଲ ହଲ୍ରେ ଆଗରେ ଦିଦିଙ୍କର ମୋଦିଙ୍କର ରାଜ୍ୟପାଳଙ୍କର ଯେଉଁ ପ୍ରୋଗ୍ରାମ, ଆଉ ସେଠି ମାନେ ବର୍ତ୍ତମାନ ଯେଉଁ ହାୱା ଚାଲିଛି ମୋଦିଙ୍କ ହାୱା, ମାନେ ଆକ୍ଚୁଆଲି ଦିଦିକି କି ଆକ୍ଷେପ କରିନାହାନ୍ତି, ମୋଦି ଆସିଛନ୍ତି ଜୟ ଶ୍ରୀରାମ କହିଛନ୍ତି, ସେଟା ଦିଦିଙ୍କୁ ଏଇଟା ଏତେ ହଜମ ହେଉନି, ମାନେ ଏତେ ମାନେ ଆପତ୍ତି ରହିଛି ଶବ୍ଦ, ହଁ ଆପତ୍ତି ରହିଛି, ଆଗରୁ ନେଉଥିଲେ କିନ୍ତୁ ସେଟାକୁ ସେ ମାନେ ଇଏ କରିପାରୁନାହାନ୍ତି ଯେ ଏଇଟା ହେଉଛି BJP ଶ୍ଲୋକ, ଜୟ ଶ୍ରୀରାମ ହେଉଛି ଗୋଟେ ଆମ ପୂର୍ବପୁରୁଷରେ ଗୋଟେ ଆଧ୍ୟାତ୍ମିକ ଏଇଟା ରହିଆସିଛି, ଯେହେତୁ ଆଜି ମୋଦିଙ୍କ ରାଜ୍ୟରେ ଆଜି ଅଯୋଧ୍ୟାରେ ଯେଉଁ ଆଜି ଯେଉଁ ଆମେ ମାନେ ରାମ ରାଜ୍ୟ ଫେରି ପାଇଲେ, ଆଜି ରାମ ମନ୍ଦିର ତିଆରି ହେବ, ସେଟା ଗୌରବର କଥା, ସେଟା ଆନନ୍ଦର କଥା, ସେଇଟା ଆଜି ମୋଦିଙ୍କ ଦ୍ୱାରା ହିଁ ସଫଳ ହେଇପାରିଛି। ଆଜି ବହୁତ ଦୀର୍ଘ ବର୍ଷ ଧରି ଆଜି ଆମେ ଜନ୍ମ ହେଲା ଦେଖି ଆସୁଛୁ, ବାବରି ଆଜି ଆଉ ଅଯୋଧ୍ୟା ପାଇଁ ଯେଉଁ ଇଏ ଚାଲିଛି ସେଇଟା ହେଇପାରୁନଥିଲା, ଆଜି ମୋଦି ଶାସନ ଏଇଟା ବହୁତ ହେଇଛି, ଭଲ ହେଇଛି, ସେଇଟା ଆଜି ସମସ୍ତେ ବାହାବାନ କରୁଛନ୍ତି ମୋଦିକି, ଏଇଟା ଖୁବ୍ ଭଲ ହେଇଛି। ଆଚ୍ଛା, ଆଉ କିଏ କହିବା ପାଇଁ ଚାହିଁବେ? ଆପଣଙ୍କ ଓଡ଼ିଆ ସମାଜ ଚାହୁଁଛି କି ଓଡ଼ିଆ ମନ୍ଦିର ହଉ, ଓଡ଼ିଆ ସୋସାଇଟି, ଓଡ଼ିଆ ସୋସାଇଟି ଆପଣ କହିବେ? କୁହନ୍ତୁ, ଠିଆ ହେଇ ଠିଆ ହେଇ କୁହନ୍ତୁ ଯେ ଆକ୍ଚୁଆଲି ଓଡ଼ିଆଙ୍କର ଏଠି ଯେଉଁ ଚଳଣୀ, ତା କେମିତି ଆପଣ ଦେଖୁଛନ୍ତି? ଯାହା ମୁଁ ଖବର ନେଉଥିଲି ଦେଖିଦେ, ହଁ କୁହନ୍ତୁ। ଦେଖନ୍ତୁ, ଏଠି ଆମେ ଯେଉଁ ଓଡ଼ିଆ ପରିବାରମାନେ ଏକାଠି ରହିଛୁ, ଆମେମାନେ ଏଭଳି ଗୋଟିଏ ପରିବେଶ ସୃଷ୍ଟି କରିଦେଇଛୁ ଯେଉଁଠି ଆମକୁ ଡାକିବ, ଆମେ ବାହାରେ ରହିଲେ ବି ଓଡ଼ିଶା ଭିତରେ ଅଛୁ ବୋଲିକା, ଆମ ଭିତରେ ପରସ୍ପର ସମ୍ପର୍କ ବହୁତ ନିବିଡ଼, ଆମେ ଅନ୍ୟମାନଙ୍କ ସହିତ ଖୁବ୍ ମିଳାମିଶା କରୁ, ସମସ୍ତ ପର୍ବପର୍ବାଣି ପାଳୁ, ଏବଂ ମଝିରେ ମଝିରେ ଉତ୍କଳ ଦିବସ ବି ଆମର ହୁଏ। ଏହାର ମେନ୍ ଉଦ୍ଦେଶ୍ୟ ରହୁଛି ଯେ ଆମର ଯେଉଁ ଛୋଟ ପିଲାମାନେ ଆମ ସାଙ୍ଗରେ ବାହାରେ ରହୁଛନ୍ତି, ସେମାନେ ଓଡ଼ିଆର ସଂସ୍କୃତି, ଓଡ଼ିଆର ଭାଷା ଏବଂ ଓଡ଼ିଆର ପର୍ବପର୍ବାଣୀ ସାଙ୍ଗରେ ଭଲରେ ଆକ୍ୱେଣ୍ଟେଡ଼ ହେବେ, ଏଇଟା ଆମର ମେନ୍ ପର୍ପସ୍। ବାକି ପଲିଟିକାଲରେ ଆମେ ଏତେ ଇନଭଲ୍ଭ ହେଉନା, କାରଣ ଏଇଟା ଆମେ ଯେହେତୁ ଏଠି ମାନେ ପର ପ୍ରଦେଶରେ ଅଛୁ, ତେଣୁ ଇଣ୍ଟରଫିୟର କରିବା ପାଇଁ ଭଲ ନୁହେଁ। ଆପଣ ତ ଭୋଟ ଦେଉଥିବେ, ଭୋଟର ହେଇଯାଇଥିବେ, ଦୀର୍ଘ ଦିନ ରହୁଛନ୍ତି, ଭୋଟ ଦେଉ ଆମେ, ଭୋଟ ଦେଉ ତ ନିଶ୍ଚିତ ଭାବରେ। ମୁଁ ଆପଣଙ୍କୁ ପଚାରିବି ନାହିଁ ଯେ ଆପଣଙ୍କ ରାଜନୀତି କଥା, କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ଆପଣ ଭୋଟର, ସାଇଲେଣ୍ଟ ଭୋଟର ହିଁ ନିର୍ଣ୍ଣାୟକ ହୁଅନ୍ତି ସବୁ ଭୋଟରେ, ସେମାନେ କୁହନ୍ତି ନାହିଁ କିଛି, ସେମାନେ ଯେତେବେଳେ ସମୟ ଆସେ ସେମାନେ ଜବାବ ଦିଅନ୍ତି। ତ ଏଇ ସାଇଲେଣ୍ଟ ଭୋଟର ମାନେ ଆମେ ଦେଖୁ, ଆମେ ମଧ୍ୟ ବୁଲିଛୁ ବିଭିନ୍ନ ଜାଗାରେ, ସେମାନେ କିଛି ଖୋଲାଖୋଲି କୁହନ୍ତି ନାହିଁ ଯେ କାହା ଶାସନ ଭଲ, କାହା ଶାସନ ଖରାପ, ବାମ ଶାସନ କେମିତି ଥିଲା, ଦିଦିଙ୍କ ଶାସନ କେମିତି ଚାଲିଛି, ସେ କଥା ଆମେ ବି ମଧ୍ୟ ପଚାରୁନୁ ଆପଣଙ୍କୁ। କିନ୍ତୁ ଯେଉଁ ବିକାଶ କଥା କୁହାଯାଉଛି ଯେ ପଶ୍ଚିମ ଭାରତର ବିକାଶ, ପୂର୍ବ ଭାରତର ବିକାଶ, ତାକୁ ଯଦି ତୁଳନା କରାଯାଏ, ପୂର୍ବ ଭାରତ କେଉଁଠି ନା କେଉଁଠି ପଛେଇ ଯାଇଛି, ସେ ଓଡ଼ିଶା ହଉ, ପଶ୍ଚିମବଙ୍ଗ ହଉ, ନର୍ଥ ଇଷ୍ଟ ଷ୍ଟେଟ୍ ଗୁଡ଼ିକ ହଉ, ଆପଣଙ୍କୁ ଏକଥା ଲାଗୁଛି ଯେ ହଁ ପଛେଇ ଯାଇଛୁ ଆମେ? ନିଶ୍ଚିତ ଭାବରେ, କାରଣ ଯଦି ଆପଣ ଚିନ୍ତା କରିବେ ଓଡ଼ିଶାରେ ଆମର ଖଣିଜ ସମ୍ପଦ ଯେତେ ଭର୍ତ୍ତି ହେଇଛି, ଝାଡ଼ଖଣ୍ଡ ପରେ ସେକେଣ୍ଡ ପୋଜିସନ୍, ଆମେ ଯଦି ସେ ରିସୋର୍ସେସ୍କୁ ପୁରା ଆମେ ଭଲ ଭାବରେ ଉପଯୋଗ କରିଥାନ୍ତେ, ତାହେଲେ ଆମମାନଙ୍କୁ ହୁଏତ ବାହାରକୁ ଆସିବାକୁ ପଡ଼ିନଥାନ୍ତା। ଆଜ୍ଞା ଆଜ୍ଞା, ଠିକ୍। ଏବେ ବରଂ ଇଣ୍ଡଷ୍ଟ୍ରି ଯେଉଁ ହିସାବରେ ଆସୁଛି, ଧରନ୍ତୁ ଜିନ୍ଦଲ ଷ୍ଟିଲ୍ ବି ଏବେ ଡିକ୍ଲାର ହେଲା, କିନ୍ତୁ ପୋସ୍କୋ ଭଳି ଗୋଟେ ବଡ଼ ପ୍ରୋଜେକ୍ଟ, ତା'ର ପଲିଟିକାଲ ବ୍ୟାକ୍ଗ୍ରାଉଣ୍ଡ ମାନେ ପଲିଟିକାଲ ଇଏ ସିନ୍ କ୍ରିଏଟ୍ କରିକି ତାକୁ ନଷ୍ଟ କରିଦେଲେ। ଏମାନେ ଆମର ରାଜନୀତି ମାନେ ସେମାନଙ୍କ ନିଜର ରାଜନୀତି, ମାନେ ସେମାନଙ୍କ ସ୍ୱାର୍ଥ ଛଡ଼ା ଅନ୍ୟ କିଛି ଦେଖନ୍ତିନି, ସବୁ ଜାଗାରେ ସେୟା ହୁଏ ନା, ସେମାନେ ପରସ୍ପର ଭିତରେ ଝଗଡ଼ା କରିବେ ଆଉ ତା ଭିତରୁ ଫାଇଦା ନେବେ। ସେଇଥିପାଇଁ ଆମେ ପୂର୍ବ ଓଡ଼ିଶା ହଉ କି ବେଙ୍ଗଲ ହଉ, ଏମାନେ ଆଗକୁ ଆମେ ଓଡ଼େଇ ମାନେ ଯାଇପାରୁନୁ, ସେଇଟା ଆମମାନଙ୍କର ବହୁତ ଦୁଃଖ। ଦେଖାଯାଉ, ଏବେ କେନ୍ଦ୍ର କହୁଛି ଯେ କିନ୍ତୁ ସମବିକାଶ ଚାହୁଁଛୁ, ମାନେ ଯେମିତି ପଶ୍ଚିମର ବିକାଶ ହେଉଛି ସେମିତି ପୂର୍ବର ବିକାଶ ହେଉ, ସେଇଥିପାଇଁ ପୂର୍ବୋଦୟ ମିଶନ କରିଛନ୍ତି। ଆଉ ପୂର୍ବୋଦୟ ମିଶନର ଅଂଶ ସ୍ୱରୂପ ଆଜି 4,700 କୋଟି ପ୍ରକଳ୍ପ ଶୁଭ ଉଦ୍ଘାଟନ ହେଉଛି। ଦେଖନ୍ତୁ ଆଜ୍ଞା, ଗୋଟେ ଜିନିଷ, ଆମେ କେବଳ ସରକାରକୁ ଦୋଷ ଦେଲେ ହେବନି, ଆମେ ନିଜେ ହେଉଛୁ ଦୋଷୀ, କାରଣ ଆମେ ଠିକ୍ ଲୋକକୁ ମାନେ ନିର୍ବାଚନରେ ଜିତେଇ ପାରୁନୁ। ଯଦି ଆମେ ଠିକ୍ ଲୋକକୁ ଜିତେଇ ପାରିବୁ ତାହେଲେ ସେ ଠିକ୍ରେ କାମ କରିବ, ଏଇଟା ମୂଳତଃ ଆମେମାନେ ସମସ୍ତେ ତା ପାଇଁ ଦୋଷୀ, ଏବଂ ଆମର ତା ଦେହରେ ଡାଇରେକ୍ଟ ହେଉ ବା ଇନଡାଇରେକ୍ଟ ଇନଭଲ୍ଭମେଣ୍ଟ ରହିଛି, ତ ଆମେ ଯେଉଁଦିନ ସୁଧରିବୁ ଏ ରାଜନେତା ବି ସୁଧରିଯିବେ। ଆପଣମାନେ ସୁଧୁରିବା ଦରକାର ବୋଲି କହୁଛନ୍ତି, ଭୋଟର ସୁଧୁରିବା ଦରକାର ନିହାତି, ଭୋଟର ଯଦି ଥରେ ଭୁଲ କଲେ, ଦେଖନ୍ତୁ ଆଜ୍ଞା ଆପଣ ନିଜେ ଜାଣିଛନ୍ତି, ଆମେ ଓଡ଼ିଶା ହଉ କି ବେଙ୍ଗଲ ହଉ, 500 ଟଙ୍କା ଦେଲେ ସେମାନେ ଭୋଟ ଦେଇ ଦେଉଛନ୍ତି, ଏଠି ବି ବେଙ୍ଗଲ ବି ସେଇଆ ସବୁ ଠିକ୍, ତେଣୁ ସେଠି ଆଉ ଆପଣଙ୍କର କ୍ୱାଲିଟି ରାଜନୀତି କେଉଁଠି ଆସିବ ଆଉ ତାର ଡେଭଲପମେଣ୍ଟ କେଉଁଠି ଆସିବ? ଠିକ୍, ବହୁତ ବହୁତ ଧନ୍ୟବାଦ, ମୋର ବ୍ୟକ୍ତିଗତ। ଆଜ୍ଞା ଆଜ୍ଞା, ଆପଣ ଆଉ କିଏ କହିବା ପାଇଁ ଚାହିଁବେ? ଆଜ୍ଞା କୁହନ୍ତୁ।
ଆପଣ କୁହନ୍ତୁ, ସମସ୍ତଙ୍କୁ ମୁଁ ପଚାରୁଛି ଆପଣ ମଧ୍ୟ ସେଇ ପ୍ରଶ୍ନ ଯେ ପ୍ରକୃତରେ ଓଡ଼ିଆ ମାନେ କେମିତି ଅଛନ୍ତି ପଶ୍ଚିମବଙ୍ଗରେ? ଦେଖନ୍ତୁ କଥା ଆପଣ କୁହନ୍ତୁ, ଓଡ଼ିଆ ମାନେ ଏଇଠି ମାନେ ଯେଟା ମୋର ଫିଲିଙ୍ଗ ସେଇଟା ବହୁତ ଭଲ ଏଇଠି ଅଛନ୍ତି, ପ୍ରୋବ୍ଲେମ କିଛି ନାହିଁ। ଆଉ ଏଇଠି ମୋର ହେଇଗଲା ମୋର ଦେନ୍ 40 ଇୟର୍ସ ଆମେ ରହୁଛୁ ଏଇଠି, ମାନେ ଏନେ ମୋର ଓଡ଼ିଆ ପ୍ରୋନାଉନ୍ସିଏସନ୍ ବି ସେତେ ଭଲ ହେଉନି, କାହିଁକି 40 ବର୍ଷ ରହିଗଲା, 40 ବର୍ଷ ହେଇଗଲା ଅଲମୋଷ୍ଟ ବଙ୍ଗାଳୀ ହେଲେ। ଆଉ ଯେଟା ହେଉଛି କି ପଶ୍ଚିମବଙ୍ଗାଲ ଆଉ ଓଡ଼ିଶା ଭିତରେ ମୋର କନେକ୍ସନ୍ଟା ସବୁଠୁ ଭଲ, କାହିଁକି ମୋର ରିଲେଟିଭ୍ସ ମାନେ ସୁରୁ ହେଇଛି ଆପଣଙ୍କର ଚନ୍ଦନେଶ୍ୱରରୁ, ଆମ ନିଜ ଘର ହେଉଛି ଚନ୍ଦନେଶ୍ୱର, ତାପରେ ବାଲେଶ୍ୱରରେ, କଟକରେ, ପୁରୀରେ, ଭୁବନେଶ୍ୱର, ସବୁ ଜାଗାରେ ଆମର ରିଲେଟିଭ୍ ଘର ଅଛି। ଆଉ ଓଡ଼ିଶା ଆଉ ବେଙ୍ଗଲକୁ ମୁଁ ବହୁତ କ୍ଲୋଜ୍, ଓଡ଼ିଶାର ରାଜନୈତିକ ପାଣିପାଗକୁ ଆପଣ ଦେଖିଥିବେ ଏଠି ଏକଦମ କ୍ଲୋଜ୍ରେ, ସବୁ କ୍ଲୋଜ୍ରେ ଦେଖିଛୁ। ଏଠି ଟିକେ ପାଣିପାଗ ଅଧିକ ଗରମ କି ସବୁବେଳେ ଇଲେକ୍ସନ ମାହୋଲ, ମାନେ ଇଲେକ୍ସନ ସେଟା ତ ଅଛି ହଁ ମିଡ଼ିଆ ଇଏରେ, କିନ୍ତୁ ଯେମାନେ ରହୁଛନ୍ତି ମାନେ ଜଷ୍ଟ ଗ୍ରାଉଣ୍ଡରେ, ଗ୍ରାଉଣ୍ଡ ଲେଭେଲ, ଜିରୋ ଲେଭେଲ ଯେମାନେ ଯେଟା କୁହାହଉଛି, ସେମାନେ ଜାଣିଛନ୍ତି ଯେ ଯେ କ'ଣଟା ସେମିତିଆ, ଯେତେ ପ୍ରଚାର ହେଉଛି ସେତେ ସେମିତିଆ ନାହିଁ, ହଁ ହେଉଛି କିଛି କିଛି କିନ୍ତୁ ନାହିଁ। ଆଉ ଯେଟା ଏଇଠି ଯେଟା ମାନେ ମେନଲି ଉପଲବ୍ଧ କରିଛି ଯେ ଆଜିଠୁ 20 ବର୍ଷ ପୂର୍ବରେ ଯେମାନେ ବାହାରୁ ଓଡ଼ିଶାରୁ ଆସିଛି ଏଠି କାମ ପାଇଁ ଆସିଲେ, ଦେ ୱାର୍ ଲୁକ୍ ଡାଉନ୍ ଅପନ୍, ମାନେ ଆଉ କିଛି କିଛି ଓଡ଼ିଆ ଲୋକ ବି ତାକୁ ବି ଟିକେ ଟିକେ ଇଏ ଡର ହେଉଥିଲା, ମାନେ ଭିତରେ ସଙ୍କୋଚ ବି ହେଉଥିଲା ଯେ ନିଜକୁ ଓଡ଼ିଆ କହିଦେଲେ, ହଁ ମାନେ ସେମାନେ ଏଇଠି ବଙ୍ଗାଳୀ ମାନେ ତାକୁ ଟିକେ ଲୁକ୍ ଡାଉନ୍, ବଟ୍ ପିକ୍ଚର୍ ହାଜ୍ ଟୋଟାଲି ଚେଞ୍ଜ। ଆଜି ଆପଣ ଦେଖିବେ, ଆପଣ ପଚାରିଥାନ୍ତି ପ୍ରକୃତରେ ଓଡ଼ିଆ ମାନେ ହିନମନତାର ଶିକାର ହେଉଛନ୍ତି କି? ଟିକେ ହେଉଥିଲେ, ବଟ୍ ନାଓ ଲାଙ୍ଗୁଏଜକୁ ନେଇକି, ଲାଙ୍ଗୁଏଜ ନା ମାନେ ଓଡ଼ିଶା ମାନେ ଦେ ଆର୍ ବିହାଇଣ୍ଡ ଷ୍ଟେଟ୍, ସେମିତି ଗୋଟେ ଏଇଟା ବ୍ୟାକ୍ ଅଫ୍ ଦ ମାଇଣ୍ଡ ସେମାନଙ୍କର ଗୋଟେ ଥିଲେ, ହଁ ଏବେ କିନ୍ତୁ ପଶ୍ଚିମବଙ୍ଗଳ ଟିକେ ଆଗକୁ ମାନେ ଫ୍ରଣ୍ଟ ଇଏରେ, କିନ୍ତୁ ଆଜି ଗୋଟେ ଜିନିଷ ମୁଁ କହିବି ଯେ ଆମର ନବୀନ ପଟ୍ଟନାୟକ ଓଡ଼ିଶାରେ ଯାହା ଡେଭଲପମେଣ୍ଟ ଆଣିଛି, ସେଇଥିପାଇଁ ଆଜି ସମସ୍ତେ ଏଭ୍ରିବଡି ଇଜ୍ ପ୍ରାଉଡ୍ ଫର୍ ଓଡ଼ିଶା। ଆପଣ ଦେଖନ୍ତୁ କେତେ ସେଇଠି ଇଣ୍ଡଷ୍ଟ୍ରି ଆସୁଛି, ତାପରେ ଆପଣ ସେଇଠି ଦେଖନ୍ତୁ ପୋର୍ଟ, ଗୋଟେ ପାରାଦୀପ ପୋର୍ଟ ଥିଲା, ଆଜି ପୋର୍ଟ ସେଇଠି ଧାମରା ପୋର୍ଟ ହେଇଯାଇଛି, ଆପଣଙ୍କର ଗୋପାଳପୁରରେ ବି ପୋର୍ଟ ହେଉଛି। ତ ସେଇ କଥା ଅନୁଯାୟୀ ଆଗେ ଇଷ୍ଟର୍ଣ୍ଣ ଇଣ୍ଡିଆ ପାଇଁ ଆମର ହଲଦିଆ ପୋର୍ଟ ମେନଲି ଡିପେଣ୍ଡେଣ୍ଟ ଥିଲା, ନେପାଳ ବାହାରେ ନେପାଳ, ଭୁଟାନ, ଏସବୁ ରାଜ୍ୟ, ଆସାମ, ଏମାନେ ହଲଦିଆ ପୋର୍ଟ ଉପରେ ଡିପେଣ୍ଡେଣ୍ଟ ବହୁତ ଥିଲେ, କିନ୍ତୁ ଆଜି ଡିପେଣ୍ଡେନ୍ସିଟା ଟୁୱାର୍ଡ ସିଫ୍ଟ କରିଯାଇଛି, ଧାମରା ପୋର୍ଟ ଇଏ ସିଫ୍ଟ କରିଯାଇଛି। ଗୋଟେ ଦିନ 4,700 କୋଟିର ପ୍ରକଳ୍ପ ହେଉଛି, ଇଏ କେତେ ବିକାଶକୁ ପୂର୍ବୋଦୟ, ଯୋଉ ମିଶନ ପୂର୍ବୋଦୟ, ପୂର୍ବ ଭାରତର ବିକାଶକୁ କେତେ ବଳ ଦେବ ବୋଲି ଆପଣ ଭାବୁଛନ୍ତି? ନିଶ୍ଚୟ ବହୁତ, ଏଇଟା ମାନେ କ'ଣ, ଇଟ୍ ଇଜ୍ ଏ ଫର୍ଚ୍ୟୁନ୍ ଫର୍ ଦ ଇଷ୍ଟର୍ଣ୍ଣ ଜୋନ୍, ଏଇଟା ମୋତେ ଲାଗୁଛି। ହଁ ଆଜ୍ଞା, ଆଉ ଓଡ଼ିଶାର ଡେଭଲପମେଣ୍ଟ ଯେଟା ଇଏ ହେଇଛି ମାନେ ଲାଷ୍ଟ 10 ଇୟର୍ସ ଓଡ଼ିଶା ହାଜ୍ ଗନ୍ ଫାର୍ ବିୟଣ୍ଡ। ଆଜି କିଏ ଓଡ଼ିଆ ଲୋକ ବି ମାନେ ଇଏ ମାନେ ବଙ୍ଗାଳୀ ସାଙ୍ଗରେ ଇଏ କରିବାକୁ ମାନେ ସବୁବେଳେ ଦେର୍ ଇଜ୍ ଏ କମ୍ପ୍ରେସ୍, ବିକଜ୍ ଦିଜ୍ ଆର୍ ଦ ଟୁ ନେବରିଂ ଷ୍ଟେଟ୍ସ, ହଁ ସଦାବେଳେ କ'ଣ ହେଉଥିଲା କି କମ୍ପିଟିସନ୍, ଗୋଟେ ନେବର ସାଙ୍ଗରେ ନେବର ଫାର୍ଷ୍ଟ କମ୍ପିଟିସନ୍ଟା ହୁଏ ନା, କିନ୍ତୁ ଆଜି କ'ଣ ହେଉଥିଲା, ଆଜି ଓଡ଼ିଶା ମାନେ ଓଡ଼ିଆ ଲୋକମାନେ ବେଙ୍ଗଲ ଠୁ ମୁଁ କହିବି ମୋ ଅନୁସାରେ ବହୁତ ଆଗକୁ ଯାଇଛନ୍ତି। ଠିକ୍ ଅଛି, ବହୁତ ଧନ୍ୟବାଦ, ଆଉ କହିବା ପାଇଁ ଚାହିଁବେ ଆପଣ ଦିଅନ୍ତୁ, ମାଇକ୍ ଦିଅନ୍ତୁ, ଆପଣ ବି କୁହନ୍ତୁ ନିଜର ମନର କଥା କୁହନ୍ତୁ, ପ୍ରକୃତରେ ସେଠି ରୁହନ୍ତୁ, ସେଠି ଆପଣ କେମିତି ଦେଖୁଛନ୍ତି? ମାନେ ପ୍ରଥମ କଥା ହେଉଛି ରାଜନୀତି ଗୋଟେ ପାର୍ଟରେ, ବିକାଶ ଗୋଟେ ପାର୍ଟରେ, ମାନେ ଓଡ଼ିଆ ସୋସାଇଟି ହଳଦିଆ ତରଫରୁ ସମସ୍ତ ଓଡ଼ିଆ ପରିବାରକୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆମମାନେ ଯାହା ହଉ ଗୋଟେ ଅପରଚୁନିଟି ମିଳୁଛି ଯେ ସମସ୍ତେ ଆମେ ଗୋଟେ ଜାଗାରେ ମିଶିପାରୁଛୁ, ଓଡ଼ିଶାର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ନେଇକି ଆମେମାନେ ଏତେ ବାଟ ଆଗେଇଛୁ। କିନ୍ତୁ ମୁଁ ଦେଖନ୍ତୁ, ଯେତେବେଳେ ଆସାମରେ ଜାନକୀ ପଟ୍ଟନାୟକ ଥିଲେ, ଗଭର୍ଣ୍ଣର ଥିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପ୍ରୋଚ୍ କରିକି HBCL, IOCL ଆଣ୍ଡ ସବୁ ONGC ଗୋଟେ ଜଗନ୍ନାଥ ମନ୍ଦିର ତିଆରି ହେଇଗଲା, ଆଣ୍ଡ ଧର୍ମେନ୍ଦ୍ର ପ୍ରଧାନ ହାଜ୍ ଟେକେନ୍ ହିଜ୍ ଓନ୍ ଇଣ୍ଟରେଷ୍ଟ କି କେଉଁ ଫଣ୍ଡରୁ କେତେ ପଇସା ଆସିବ ଦେଇ କରିଲେ, କିନ୍ତୁ ଆମର ଏଠି ଗୋଟେ ଜଗନ୍ନାଥ ମନ୍ଦିର ନାହିଁ। ମୁଁ ଦୁର୍ଗାପୁରା ପୂର୍ବରୁ ଥିଲି, ମୁଁ ମେଟିକ୍ ଫର୍ଟିଲାଇଜର ଥିଲି, ଜଏଣ୍ଟ ଜେନେରାଲ ମ୍ୟାନେଜର ଥିଲି କମର୍ସିଆଲ। ଆଉ ମୁଁ ସେଠି ଦେଖି ସେଠି ଓଡ଼ିଶାର ମାନେ ବହୁତ ଜିନିଷ ଅଛି, କମ୍ୟୁନିକେସନ ଏଠି କମ୍ୟୁନିକେସନ ଆମର ନାହିଁ, ତ ଓଡ଼ିଶାର ବସ୍ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ହଁ ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି ବହୁତ। ଆପଣ ଦେଖିବେ ଯେତେ ସେଠି ହସ୍ପିଟାଲ ଅଛି, ମ୍ୟାକ୍ସିମମ୍ ମେଡିକାଲ ପ୍ରାକ୍ଟିସନର ସେଠି ଆମ ଓଡ଼ିଶାରେ ଅଛନ୍ତି, କେଦିନପୁର ବି ଅଛନ୍ତି, ହଳଦିଆରେ ଆମର ତ ଯାହା ହେଉଛନ୍ତି ବେଶୀ ଟେକ୍ନିକାଲ ସାଇଟ୍ରୁ ଅଛନ୍ତି, କିନ୍ତୁ ବେଶୀ ଦେଖନ୍ତୁ ଏମିତି ଆମର ପ୍ରୋବ୍ଲେମ ହେଉଛି କମ୍ୟୁନିକେସନ, କାହିଁକିନା ଆମର ଆସିଲେ ନନ୍ଦକୁମାରରୁ ଆସିଲେ ଆମକୁ ଆସିବାକୁ ପଡ଼ୁଛି, ଦେର୍ ଇଜ୍ ନୋ ଡାଇରେକ୍ଟ ବସ୍ ଫାସିଲିଟିଜ୍, ତ କମ୍ୟୁନିକେସନର ଏଠି ଡେଭଲପମେଣ୍ଟ କରିବାର ଅଛି।
ତେଣୁ ମୋର କହିବା କଥା ହେଉଛି ଯେ ଯଦି ମାନେ ଯେତେ ଓଡ଼ିଆମାନେ ଆମେ ଅଛନ୍ତି ଆମ ସଂସ୍କୃତି ଗୋଟେ ଜଗନ୍ନାଥ ମନ୍ଦିର ଆଉ କମ୍ୟୁନିକେସନ୍ ଏଇଟା ହେଉଛି ପ୍ରାଇମ୍ ଆମର ଓଡ଼ିଆ ଐତିହ୍ୟ ଓଡ଼ିଆ ସଂସ୍କୃତିକୁ ଆପଣ ପଶ୍ଚିମବଙ୍ଗରେ ଉଜାଗର କରିବା ପାଇଁ ଚାହୁଁଛନ୍ତି ସେଇଥିପାଇଁ ଜଗନ୍ନାଥ ସଂସ୍କୃତି ବା ଜଗନ୍ନାଥ ମନ୍ଦିର କରିବା ପାଇଁ ଚାହୁଁଛନ୍ତି ଜନପ୍ରତିନିଧିମାନଙ୍କ ପାଖରୁ ଆପଣ ସେଇ ଆଶା କରୁଛୁ ଯେ ଏଠି ବି ଧର୍ମେନ୍ଦ୍ର ପଟ୍ଟନାୟକ ଏଠି ଆମର ଏତେ ଟର୍ମିନାଲ୍ ଅଛି ଏଲ୍ପିଜି ଟର୍ମିନାଲ୍ ଅଛି ଆଇଓସିଏଲ୍ ଅଛି ଏସ୍ପିସିଏଲ୍ ଅଛି ଭାରତ ପେଟ୍ରୋଲିୟମ୍ ବି ଅଛି ତେଣୁ ଏଠି ଆମର ହଉ ଗୋଟେ କିଛି ମାନେ ସେମାନେ ଦିଅନ୍ତୁ କଣ୍ଟ୍ରିବ୍ୟୁସନ୍ ସୋ ଦ୍ୟାଟ୍ ଗୋଟେ ଜଗନ୍ନାଥ ମନ୍ଦିର ଏଠି ଫାଷ୍ଟ ହଉ ଆଉ ଜଗନ୍ନାଥ ଯୋଉଠି ରହିବେ ସେଠି ଓଡ଼ିଆମାନେ ରହିବେ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ପ୍ରାଣ କେନ୍ଦ୍ର ତେଣୁ ସେ ପାଇଁ ଆପଣ ଦେଖନ୍ତୁ ୟୁରୋପିଆନ୍ କଣ୍ଟ୍ରିରେ ସବୁ ଜାଗାରେ ଜଗନ୍ନାଥ ମନ୍ଦିର ଅଛି ଆମେରିକାର ଅଛି ସ୍ପେନ୍ର ଅଛି ସବୁ ଜାଗାରେ ଅଛି ତେଣୁ ଆମର ଏଠି ଜଗନ୍ନାଥ ମନ୍ଦିର ଫାଷ୍ଟ ହଉ ଆଉ ସେକେଣ୍ଡ ହେଉଛି ଆମ ଓଡ଼ିଶାର ଇମ୍ପ୍ରୁଭମେଣ୍ଟ କହୁଛନ୍ତି ଯେତେ ଇଣ୍ଡଷ୍ଟ୍ରି ଇଭିନ୍ ଜିନ୍ଦଲ ଷ୍ଟେନ୍ଲେସ୍ ଜିନ୍ଦଲ ବି ଯୋଉ ପ୍ଲାଣ୍ଟ ଅଛି ଓଡ଼ିଶାରେ 10% ଅନ୍ଲି ଓଡ଼ିଆ ଅଛନ୍ତି କିନ୍ତୁ ଆମେ ନେବର କଣ୍ଟ୍ରି ମୂଳ କଥା ହେଉଛି ଐତିହ୍ୟ ସଂସ୍କୃତି ଜଗନ୍ନାଥ ସଂସ୍କୃତି ଏଠି ପଶ୍ଚିମବଙ୍ଗରେ ମଧ୍ୟ ଉଜାଗର ହେଉ କିନ୍ତୁ ଦିଦିଙ୍କ ଦରବାରରେ ଓଡ଼ିଆଙ୍କ ଦାବି ଠିକ୍ ଭାବରେ ପହଞ୍ଚୁଛି ଓଡ଼ିଆଙ୍କ କଥା ନାହିଁ ଠିକ୍ ଭାବରେ ପହଞ୍ଚୁନି ମୁଁ ଭାବୁଛି କାହିଁକି ପହଞ୍ଚୁଥିଲେ ଆମ ଓଡ଼ିଆ ଏତେ ଅସୁବିଧାରେ ନଥାନ୍ତେ ଯିଏ ବି ଚିଫ୍ ମିନିଷ୍ଟର ହୁଅନ୍ତୁ ଯିଏ ବି ପଲିଟିକ୍ସ ହଉ ଆମକୁ ଦରକାର ଓଡ଼ିଶାର ସଂସ୍କୃତି ଆଉ ଓଡ଼ିଶାର ଯୋଉ ଆମ ଲୋକମାନେ ଯୋଉ ଅଛନ୍ତି ଆମର ୟୁନାଇଟେଡ୍ ଦରକାର ଆମେ ସଙ୍ଗବଦ୍ଧ ହେଇ କରିଲେ ସବୁକିଛି ହବ ଦୁର୍ଗାପୁର ଅଛି ଦୁର୍ଗାପୁର ବହୁତ ରଥଯାତ୍ରା ସେଠି ଆମର ହେଉଛି ଏଠି ଆମର ମନ୍ଦିରରେ ହଉ ରଥଯାତ୍ରା ହଉ ଆମ କଲଚର ଏଠି ଡେଭଲପମେଣ୍ଟ ହବ ଦିଦିଙ୍କ ଦରବାରରେ ଓଡ଼ିଆଙ୍କ କଥା ପହଞ୍ଚୁନି ଦାବି ପହଞ୍ଚୁନି ନା ଠିକ୍ ଭାବରେ ପହଞ୍ଚୁ ଠିକ୍ ଅଛି ଆଉ କିଏ କହିବେ ଆପଣ କହିବେ ଓଡ଼ିଆରେ କହିବେ କୁହନ୍ତୁ ଯେ ପ୍ରକୃତରେ ଏଇଠି ଯେଉଁ ଓଡ଼ିଆମାନେ ଏକାଠି ହେଉଛନ୍ତି ଯେତେବେଳେ ସୁଯୋଗ ମିଳୁଛି ଏକାଠି ହେଉଛନ୍ତି ମନର କଥା କହିବା ପାଇଁ ଗୋଟେ ସୁଯୋଗ ମାନେ ସୃଷ୍ଟି ହେଉଛି ଯେ ପ୍ରକୃତରେ ଜନପ୍ରତିନିଧି ଇଲେକ୍ସନ୍ ହେଉଛି ଜନପ୍ରତିନିଧିମାନେ ଅଛନ୍ତି ଆପଣ ସେମାନଙ୍କୁ ଭୋଟ୍ ଦେଇ ବାଛିବେ ଓଡ଼ିଶାରେ ଯାହା ରାଜନୈତିକ ପାଣିପାଗ ଏଠାରେ ରାଜନୈତିକ ପାଣିପାଗ ସେଥିରେ ଆପଣ କ'ଣ ଫରକ ଦେଖୁଛନ୍ତି ଶୁଣନ୍ତୁ କୌଣସି ଫରକ ନାହିଁ କହିଲେ ଚଳେ ଯଦି ମୋତେ ପଚାରିବେ ଆପଣ ମୁଁ ବି ଗୋଟେ କର୍ମଜୀବୀ ମହିଳା ମୁଁ ଚାକିରି କରୁଛି ବେଙ୍ଗଲର ଗୋଟେ ଜାଗାରେ ଏଇ ଯେ ଓଡ଼ିଶା ବେଙ୍ଗଲ କହିକିରି ମୋତେ ଲାଗେ ଆମେ ୱି ଆର୍ କ୍ରିଏଟିଂ ଏ ଲାର୍ଜ ଡିଫରେନ୍ସେସ୍ ଏକ୍ଜାକ୍ଟଲି କିଛି ନାହିଁ ମୁଁ କହିବି ସେମାନେ ଯେତିକି ପ୍ରେଜ୍ କରନ୍ତି ଓଡ଼ିଶାର ଜଗନ୍ନାଥ ସଂସ୍କୃତିକୁ ବା ଆମେ ଯେଉଁ 3-4 ଜଣ ଚାକିରି କରିଛୁ ଓଡ଼ିଆ ଲୋକ ସେଠି ସ୍ତ୍ରୀ ଲୋକ ଆମେ ହୁଏତ ଆମେ ସେମିତି ଆମ ସଂସ୍କୃତିକୁ ଦେଖେଇ ପାରିଛୁ ଦେ ପ୍ରେଜ୍ ଏ ଲଟ୍ ଆଣ୍ଡ ଇନ୍ ଦେ ଆର୍ ଟେଲିଂ ଇନ୍ ହାଇ ଫେଭର୍ ଅଫ୍ ଅସ୍ ମାନେ ସେଟା ହଁ ସିଓର ମୁଁ କେବେ କହିବିନି ଯେ ରାଦର ସେମାନେ ଶିଖିବାକୁ ଚେଷ୍ଟା କରନ୍ତି ସେମାନେ ସବୁବେଳେ କହିଛନ୍ତି ଆରେ ତମର ଓଡ଼ିଶାରେ ସ୍ତ୍ରୀ ଲୋକମାନେ ବହୁତ ଶିକ୍ଷିତ ସେମାନେ ବହୁତ ସଭ୍ରମ ସେମାନେ ବହୁତ ସଭ୍ୟ ତେଣୁ ମୁଁ କିନ୍ତୁ ଏଇ ଲାଇନକୁ ଯିବିନି ଯେ ଆପଣଙ୍କର ଯଦି କହିବେ ଆଜି ଇଲେକ୍ସନ୍ ଆସୁଛି କ'ଣ ଆମମାନେ ଆଫେକ୍ଟେଡ୍ ଆମେ ଆମର ଓଡ଼ିଆ ସୋସାଇଟି କରିଛୁ ଆମ ସଂସ୍କୃତି ଆମର ସଭ୍ୟତା ଆମ ଜିନିଷଟାକୁ ଆମେ କ୍ୟାରି କରିବୁ ଆମେ ରଖିବୁ ବାହାରେ ବି ରଖିବୁ ଆମ ପିଲା ଜାଣିବାକୁ ଯେଉଁଟାକି ଅଲରେଡି ମିଶ୍ର ଭାଇନା କହିସାରିଲେଣି ଯେ ଆମେ ସେଥିପାଇଁ ରଖିଛୁ ତାହେଲେ ଆମ ହଁ ଓଡ଼ିଆ ଭାଷା କହିବାକୁ ଚାହିଁବେ କାରଣ ବମ୍ବେ ଯାଆନ୍ତୁ ମୁଁ କହୁଛି ଆପଣଙ୍କୁ ବମ୍ବେ ଯେ ଗଲୁ ବମ୍ବେରେ ମୋର ସାଙ୍ଗମାନଙ୍କୁ ଦେଖିଲେ ସେମାନେ ତାଙ୍କ ପିଲାମାନଙ୍କ ସାଙ୍ଗରେ ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି ଯେଉଁଠିକି ମୁଁ ପଚାରିଥିଲି ଯେ ହିନ୍ଦୀରେ କାହିଁକି କଥାବାର୍ତ୍ତା କରୁଛ ନା ନାହିଁ ସେମାନେ ତ ବାହାରେ ସମସ୍ତେ ପିଲାଙ୍କ ସାଙ୍ଗରେ ଖେଳୁଛନ୍ତି ହିନ୍ଦୀ କଥାବାର୍ତ୍ତା କରୁଛନ୍ତି ହଁ ଆଉ ମହାରାଷ୍ଟ୍ରିଆନ୍ ଶୁଣୁଛନ୍ତି ତେବେ ତମେ ବାପା ମା ବି ତ ଘରେ ଓଡ଼ିଆରେ କଥାବାର୍ତ୍ତା କରିପାରିବ କିନ୍ତୁ ଆମର ଏଠି କଲଚରଟା ସେଇଆ ନୁହେଁ ଆଉ ମୁଁ ଯୋଉଟା କହିବେ ଆପଣ ବେଙ୍ଗଲୀ ଜିନିଷ ବେଙ୍ଗଲୀ କିଛି ନାହିଁ ଆଉ ଆମେ ବି ବେଙ୍ଗଲୀ ଶିଖିଯାଇଛୁ ମୁଁ ଏଇନା ବେଙ୍ଗଲୀ ଗୀତ ବହୁତ ଶୁଣୁଛି କିନ୍ତୁ ତାର ମାନେ ନୁହେଁ ଯେ କିଛି ଗୋଟେ ଡିଫରେନ୍ସ କ୍ରିଏଟ୍ ହେଇକି ଅଛି ଯଦି ଇଣ୍ଡିଆ ଇଜ୍ ୱାନ୍ ଆମେ ତ ଆମ ଓଡ଼ିଶାରେ ତ ଚାକିରି ନାହିଁ ବୋଲି ଆମେ ଏଠିକି ଆସିଛୁ ତାହେଲେ ଆମେ ଏଠି ଆସି ଗୋଟେ ଡିଫରେନ୍ସ କ୍ରିଏଟ୍ କରିକି କାହିଁକି ରହିବୁ ଆମେ ଆମ ସଂସ୍କୃତି ସବୁ ପାଉଛୁ ଆଉ ସବୁଠୁ ବଡ କଥା ମୁଁ ପାଇଛି ଯାହାଟା କହୁଛି କାରଣ ମୁଁ ବି ତ ଗୋଟେ ବାହାର ଜାଗାକୁ ଯାଉଛି ଚାକିରି କରୁଛି ସବୁ ପାଉଛୁ କିଛି ଡିଫରେନ୍ସ ପାଉନୁ ମୁଁ ବରଂ କହିବି ଆମେ ସେମାନଙ୍କ ସାମ୍ନାରେ ଆମେ ବେଶୀ ପ୍ରେଜ୍ ପାଉ ଯେ ଓଡ଼ିଆ ଲୋକ ବହୁତ ହାର୍ଡୱାର୍କିଂ ସେମାନଙ୍କୁ କାମ ଦେଲେ ସେମାନେ ବହୁତ ଭଲରେ କାମ କରିକି ଦେବେ ସେମାନେ ବହୁତ ଇନଷ୍ଟ୍ରକ୍ସନ୍ ଫଲୋ କରନ୍ତି ଆମକୁ ଆମ ଅଥରିଟି ଆମକୁ ଏହି ହିସାବରେ ପ୍ରେଜ୍ କରେ ତେଣୁ ମୁଁ କେବେ କହିବିନି ୱି ଆର୍ ଇନଫିରିୟର୍ ଆମେ କିଛି ପାଉନୁ ଆମେ ମୁଁ ତ କାହିଁ ଭାବୁନି ଆମର କିଛି ପାଇବାର ଅଛି ୱି ଆର୍ ଲିଡିଂ ଏ ଭେରି ଫ୍ରି ଲାଇଫ୍ ୟର୍ ମୋ ଜାଗାରେ ଯଦି ମତେ ପଚାରିବେ ମୁଁ କହୁଛି ଜଗନ୍ନାଥ ମନ୍ଦିର ଗୋଟେ ହବା କଥା ଜଗନ୍ନାଥ ମନ୍ଦିରଟା ଆମର ଅଭିଳାଷ ଅଛି ଆମର ଆଜି ବୋଲି ନା ବହୁତ ଦିନର ଉନ୍ନତ ମାନେ ଚାହୁଁଛୁ ଆମେ କରିପାରୁନୁ ଆମେ ସେଠି ମୁଁ କହିପାରିବିନି କେତେଟା ଅଥରିଟି ଏର ମାନେ ଆମର ଗଭର୍ଣ୍ଣମେଣ୍ଟର କ'ଣ ଭୂମିକା ଅଛି ମୁଁ କହିପାରିବିନି କିନ୍ତୁ ଆମେ ଚାହୁଁଛୁ ଏଇଟା ନୁହେଁ ଯେ ଆମେ କେଉଁଠି ଅବଷ୍ଟ୍ରକ୍ଟ କରୁଛୁ ଆମେ ଆମ ଚେଷ୍ଟା ବି ଜାରି ରହିଛି ଆମ ପ୍ରଚେଷ୍ଟା ଜାରି ରହିଛି ଆଉ ଗୋଟେ ସଂକ୍ଷେପରେ ଆପଣ ଜାଣିବା ପାଇଁ ଚାହିଁବେ ଆପଣ ବହୁତ ଦିନ ରହିଲେଣି 14-15 ବର୍ଷ ରହିଛି 14-15 ବର୍ଷ ତାହେଲେ ମମତା ବାନାର୍ଜୀଙ୍କ ପୂର୍ବରୁ
सरकार थिले बामद सरकार ई जो मो आपन कहली ना कोनोसी डिफरेंस म किछि पाइनी आ बरंग कहबी हल्दिया इज ए वेरी सेफ प्लेस फॉर द लेडीज एट लेट नाइट आल्सो आउ कोन हमर दरकार आपन जदी मते महिला हिसाब रे पचरे म एया कहबी आमे जदी बहुत फ्रीली बुला चला करि परछु राति 9टा 10टा जाय गोटे जगह रे आमे सेठी वामपंथी बा ममता बनर्जी को कथा आमे कोन पाइबो राजनीतिक हिंसा कथा आपन कोन ना किछि राजनीतिक हिंसा नाही हमर एठी मु किछि फील करि हां श्योर श्योर सेफ जगह हां मु आउ मध्ये चाहिबे अन्य के कहिया पई चाहिबे विशेष करी उड़िया हां उड़िया उड़िया रे जो माने आपण जेतळे उड़िया हिसाब रे निजुक गर्व अनुभव करचंती बाहर राज्य रे मध्ये सेही गर्व रहूची आपणक ऐतिह संस्कृति को नेकी मु आपण ठु जानिया पई चाहूची जो आज जो कार्यक्रम अछि प्रधानमंत्री का कार्यक्रम अछि ताकु नेके आपण मन रे उत्साह अछि जे पूर्वोदय मिशन एथि विकास होउची 4700 कोटी रो प्रकल्प आछि ताकु केम देखचें आपण जय जगन्नाथ गर्वित आमे तो आम ओडिया संस्कृति जगन्नाथ संस्कृति को नहीं कि आमे गर्वित आउ सबुबेले उत्कल उत्कृष्ट कलार अधिकारी कलिंग माने कला जार अंग तो आमे सबुबेले ईस्ट जोन हौ आमे भारत सारा उत्कलीय माने गर्वित तांकर संस्कृति कला को नहीं तो से दिगरे तो सबुबेले ओडिया ओडिसा आगे अछि किंतु जेमती मैडम आउ अन्य माने सब कहिले हल्दिया रे पर्टिकुलरली हल्दिया रे एज सच माने आम ओडिया भाई माने सब भलो पोजीशन रे अछंती जदि आपण आईएसएल जिबे तांकर प्रीवियस जे एडी थिले सी एके मिश्र सी ओडिया थिले सर्वेश भाई ना सी भी एक्साइड रो प्रोडक्शन हेड अछंती भाई भी नगेन भाई सी आमर आईबीएल धनसरी रे प्रोडक्शन हेड अछंती सुकांत भाई सीए कमर्सियल हेड अच्छा इंडोर आम तो ये लिटरेसी परसेंट एमंग ओडिया इज वेरी गुड माने तार से किसी असुविधा ना आउ ओडिया माने चेष्टा भी करुचु आम आड़ आम रिक्वेस्ट करू धर्मेन्द्र प्रधान अन्य साहय को भी आम एटी ऐतिह ओडिया ऐतिह रखापी गोटे जगन्नाथ मंदिर जमी ओडिया मानक संस्कृति रखापी जमी आम चेष्टा निज आड़ भी करूँ आउ ओडिया ओडिशा जो आम भाई मानकू भी किसी साज्य अपेक्षा करके ऐतिह को रखा चेष्टा करूज फार एज पॉलिटिक्स इज कंसर्न इन हल्दिया ऑल आर एक्सपेक्टिंग सच ए मूव माने जदि किछि जोटा लास्ट 30-40 वर्ष हेइनी जेंति मैडम कहउछन्ति कि किछि डिफरेंस पाइना किछि डिफरेंस हेइथि पई पाइना कि पूर्व जो जेबे कम्युनिस्ट थिला जेतेले कम्युनिस्ट रो टीएमसी चेंज हला जो लोक कम्युनिस्ट थिले सेइ लोक टीएमसी हे गेले मा माटी मानुष रो नारा सेतेले दउथिले खाली नारा अलगा रहिला पछरे जो लोक थिले कम्युनिस्ट सेई लोक दल बदल करके टीएमसी रे आसे एबे आपण अनुभव करछन सेई लोक पुडी बीजेपी आडू जाउछन सेई लोक बीजेपी को जाउछन जो लोक बरसे आगरु बीजेपी को गाली दउथिले सेई लोक एका बीजेपी रे पसिकी टीएमसी को गाली दउछन तो आपण प्रधानमंत्री तो बहुत भलो प्रधानमंत्री बहुत भलो प्रधानमंत्री जो दिशा माने तांकर जो एस्पिरेशन डायरेक्शन अछि दैट इज वेरी गुड सेथरे किछि संदेह नै किंतु तांकु एग्जीक्यूट करिवो किए सही तो पुरुणा लोक टोपी बदली करी कि सी आसी गका बीजेपी रे रहिले तो ताको आपण पसंद करू ना आपण देखिबे हल्दिया रे आपण जदि इंडस्ट्रियल आज इंडस्ट्रियल प्लेस आपण ओडिसा रो कोनसी जगह रे जति कि इंडस्ट्री हल्दिया रे अछि कोनसी जगह रे नै 28टा इंडस्ट्री बडबडो इंडस्ट्री 28टा इंडस्ट्री बडबडो इंडस्ट्री ऑल आर रनिंग इन प्रॉफिट कंडीशन ऑल आउ माने आपण जदि माने वेस्ट बेंगल रो रेवेन्यू देखिबे तो एठी 30% ऑफ द रेवेन्यू इज गेटिंग जनरेटेड फ्रॉम हल्दिया किंतु आपण को तो टिके टिके आपण इंटीरियर बोली नांती आपण जदि प्लांट एरिया रे बडीबे तो आपण को रोड रो इंफ्रास्ट्रक्चर रो जणा पडिबो जे केते काम हेइछि पूर आगे केते हेइथिला लास्ट 10 वर्ष रे केते हेइछि सेइटा आमे आमे गरीब बस्ती को मते जाइथिलु तो आमे प्लांट एरिया बोलू गरीब बस्ती से लोक अभियोग करते बहुत योजना अच्छी मालामाल योजना अच्छी तार सुफल गरीब लोक पाने झुंपुड़ी घर रोचे ओडिशा समस्या से पश्चिम बंग समस्या ये अभियोग से छोट लोक गरीब लोक एक हृदयंगम कर जो कहली जो पर्यत खाली दल ना चेंज हो तल लोक से तो से मैडम कहले जो 40 वर्ष है किसी डिफरेन्स देखा जाऊखा भी किसी देखा जा आउ ए जो चेंजेस हबो सेथरे भी केते हबो लोक साहपति भी डाउटफुल अछन
କିନ୍ତୁ କିନ୍ତୁ ଲୋକ ଜୟ ଶ୍ରୀରାମ ବନ୍ଦେ ମାତର ନେତାଜୀ ସୁଭାଷ ବୋଷ ସେମାନଙ୍କୁ ନେଇ ରାଜନୀତି ହଉଛି ନାଇଁ ଲୋକ ଦେଖନ୍ତୁ ଭିଡରେ କୌତୁକୀ କରିବା ପାଇଁ ଜୟ ଶ୍ରୀରାମ କହିବେ କିନ୍ତୁ ଲୋକଙ୍କର ସେତିକି ବୁଦ୍ଧି ଅଛି କି କାହା ପାଇଁ କୋଉ ଜାଗା ପାଇଁ କିଏ ନେତା ଭଲ ସେଇଟା ଆଇଡେଣ୍ଟିଫାଇ କରିବାର ଭାରତର ଜନତା ମାନଙ୍କର ଓଡ଼ିଆ ମାନେ ସାଇଲେଣ୍ଟ ଭୋଟର ଆଉ ଓଡ଼ିଆ ମାନେ ମୁଁ ଯେମିତି କହିଲି ଏଠି ସବୁ ଶିକ୍ଷିତ ଏଡୁକେଟେଡ୍ ଭୋଟର ତ ସେମାନେ ସାଇଲେଣ୍ଟଲି ଯିଏ ପରଫେକ୍ଟ ଲୋକ ତାଙ୍କୁ ଭୋଟର ଦେବେ କିନ୍ତୁ ଲୋକ ସେଇ ଆଶା କରିକି ରଖିଛନ୍ତି କି ଟପ୍ ଲିଡରସିପ୍ ଯେତେବେଳେ ଆପଣ ଧରନ୍ତୁ ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକଙ୍କ ଅଣ୍ଡରରେ ବ୍ୟୁରୋକ୍ରାଟ ଯେମିତି କାମ କରୁଛି ଆଗେ ବି ମନ୍ତ୍ରୀ ଥିଲେ ଚିଫ୍ ମିନିଷ୍ଟର ଥିଲେ ସେମିତି କାମ କରୁନଥିଲା ତ ଆମେ ବି ଭାବୁଛୁ ବିରୋଧ କରୁଛନ୍ତି ଯେ ଖାଲି ମାନେ ଶାସକ ମାନେ ଶାସକ ଦଳର ଯେଉଁମାନେ ନେତା ଅଛନ୍ତି ସେମାନଙ୍କୁ ଇଗ୍ନୋର କରାଯାଉଛି ସାର୍ ଆମେ କ'ଣ କରୁଛୁ କି ଆମେ ଆପଣ ଦେଖିବେ ଲୋକ କେମିତି କାମ କରୁଛି ନା ଆପଣ ଘର ଲୋକଙ୍କୁ ପଚାରନ୍ତୁନି ଆଜ୍ଞା ଯେମିତି ନବୀନ ପଟ୍ଟନାୟକ କ'ଣ କାମ କରୁଛି ଆପଣ ଓଡ଼ିଶାରେ ପଚାରନ୍ତୁନି ହେଇପାରେ କି କୌଣସି ଓଡ଼ିଆ ଲୋକ ପଲିଟିକାଲି ମୋଟିଭେଟେଡ୍ ହେଇକି କିଏ କହିବ ସେ କରୁଛି କିଏ କହୁଛି କରୁନି ଏଠି ଆପଣ ବଙ୍ଗାଳୀମାନଙ୍କୁ ପଚାରନ୍ତୁ କି ନବୀନ ପଟ୍ଟନାୟକ କ'ଣ କାମ କରୁଛି ୱି ଆର୍ ପ୍ରାଉଡ୍ ଟୁ ହ୍ୟାଭ୍ ହିମ୍ ଆଜ୍ ଏ ଚିଫ୍ ମିନିଷ୍ଟର ମୁଁ ଆପଣଙ୍କୁ କ୍ଲିଅରଲି କହୁଛି ଆମେ ତ ମୁଁ ବି ଏଠି ଆମର ଏଠି ଗୋଟେ ଏମଏନସିରେ କାମ କରୁଛି ଆମ ସାଙ୍ଗରେ ବି ବହୁତ ଲିଟରେଟ୍ ଲୋକ ଅଛନ୍ତି ଆମ ସାଙ୍ଗରେ ମୋର ଆମର ଯିଏ ବସ୍ ବିକେ ସିହ୍ନା ମାନେ ହି ୱାଜ୍ ଆକ୍ଚୁଆଲି ଅର୍ଲିୟର୍ ସିଇଓ ଅଫ୍ ପାରାଦୀପ ଫର୍ଟିଲାଇଜର୍ ତ ଆମେ ଯେଉଁ ଲିଟରେଟ୍ ସର୍କଲ୍ରେ ବି କଥା ହେଉଛୁ ଯେତିକି ବଙ୍ଗାଳୀ ଲୋକ ଅଛନ୍ତି ସେମାନେ ଆକ୍ନୋଲେଜ୍ କରୁଛନ୍ତି କି ଲାଷ୍ଟ 10 ଇୟର୍ସରେ ଯାହା ଓଡ଼ିଶାରେ ନବୀନ ପଟ୍ଟନାୟକ କରିଛି ଲାଷ୍ଟ 40 ବର୍ଷରେ ଏଠିକାର କୌଣସି ଚିଫ୍ ମିନିଷ୍ଟର କରିନାହାନ୍ତି ତ ଆମେ ସେଇ ଆଶା କରୁଛୁ କି ଲାଷ୍ଟ 10 ବର୍ଷ ଆମେ ଦେଖୁଛୁ ଗୋଟେ ଲିଡରସିପ୍କୁ ସେ ଲିଡରସିପ୍ଟା କିଛି ଏପର୍ଯ୍ୟନ୍ତ ପ୍ରିଭିୟସ୍ ଲିଡରସିପ୍ଠୁ ଡିଫର୍ କରିନି ନା ମାନେ ଆପଣଙ୍କର ଯୋଉ କ୍ରିମିନାଲାଇଜେସନ୍ ଇନ୍ ପଲିଟିକ୍ସ ତାକୁ ରୋକିଛି ଯେମିତି ଅଛି ନା ଇଣ୍ଡଷ୍ଟ୍ରିଆଲାଇଜେସନ୍କୁ କିଛି ସପୋର୍ଟ କରାହେଇଛି ନା ଚେଞ୍ଜ ହେଇଯାଇଛି TMCକୁ କିନ୍ତୁ ଐକାକୁ ବି ଇଣ୍ଡଷ୍ଟ୍ରିକୁ ସେଇଆ ବିରୋଧ ହେଇଛି ଟାଟା ପରିକା ପ୍ରକଳ୍ପ ଯଦି ଏଠୁ ଚାଲି ଯାଇପାରେ ତ ସେଇ TMC ପାଇଁ ଯାଇଥିଲା ମମତା ବେନର୍ଜୀ ମନୋଭାବ ସେମିତି ଅଛି ଆପଣ ଯଦି ଦେଖିବେ ଆମର ଏଠି ହଲଦିଆ ପେଟ୍ରୋକେମିକାଲ୍ସ ଇଜ୍ ୱାନ୍ ଅଫ୍ ଦ ବିଗେଷ୍ଟ ପ୍ଲାଣ୍ଟ ଚାଟର୍ଜୀ ଗ୍ରୁପ୍ ସିଏ ବି ଏଠି ନିଜର ନୂଆ ପ୍ରକଳ୍ପରେ ନ ଇନଭେଷ୍ଟ କରିକି 40,000 ଟଙ୍କା ଓଡ଼ିଶାରେ ଇନଭେଷ୍ଟ କରୁଛି ଆଉ ସିଏ ବିଲଙ୍ଗ୍ସ ଟୁ ଚାଟର୍ଜୀ ଗ୍ରୁପ୍ ବିଲଙ୍ଗ୍ସ ଟୁ ବେଙ୍ଗଲୀ ଗ୍ରୁପ୍ ସେମାନେ ଯଦି ଓଡ଼ିଶାରେ ଇନଭେଷ୍ଟ କରୁଛନ୍ତି ତ କାହିଁକି କରୁଛନ୍ତି ତ ଆମେ ଆଶା କରୁ ଯେଉଁ ଚେଞ୍ଜଟା ଆଗକୁ ହେଇନି ଆଉ ଯେଉଁଟା ଲୋକଙ୍କର ଆଶା ଅଛି ଆପଣ ଯେଉଁ କହୁଛନ୍ତି ରାମ ଜନ୍ମଭୂମି କି ରାମ ଜୟ ଶ୍ରୀରାମର କିଛି ତା ପଛରେ ବ୍ୟାକ୍ଗ୍ରାଉଣ୍ଡ ନାହିଁ ଲୋକ ଆଶା କରୁଛନ୍ତି ଯେଉଁ ଆଶାଟା TMC ଟୁ କରିଥିଲେ କି ଦେର୍ ୱିଲ୍ ବି ଏ ପଲିଟିକାଲ୍ ସିନାରିଓ ଚେଞ୍ଜ କ୍ରିମିନାଲାଇଜେସନ୍ କମିବ ଇଣ୍ଡଷ୍ଟ୍ରି ଆସିବ ସେ ଲାଷ୍ଟ 10 ବର୍ଷରେ ଆସିନି ସେ ଲୋକ ଚେଞ୍ଜ ଆଶା କରୁଛନ୍ତି କି ନେକ୍ସଟ ଯେଉଁ ଚେଞ୍ଜ ହବ ସେଥିରେ ହୁଏତ ଟପ୍ରେ ନରେନ୍ଦ୍ର ମୋଦି ଅଛନ୍ତି ତାଙ୍କ ଲିଡରସିପ୍ରେ ସେଇ ଚେଞ୍ଜଟା ଆସିବ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯାହା ଓଡ଼ିଆ ଲୋକ ସେମାନଙ୍କ ମନର କଥା କହୁଥିଲେ ଆଉ ଯଦି କିଏ କହିବା ପାଇଁ ଚାହିଁବେ ଆମେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ ବିଶେଷ କରିକି ଅନେକ ଓଡ଼ିଆ ଅଛନ୍ତି ଆମ ଜଣେ କବି ବାବୁ ଅଛନ୍ତି ଚାହିଁବେ କିଛି କବିତା ମାଧ୍ୟମରେ କିଛି କବିତା ମାଧ୍ୟମରେ କୁହନ୍ତୁ କାରଣ ଧନ୍ୟବାଦ ସଂଗ୍ରାମ ସାର୍ ସଂସ୍କୃତି କଥା କହୁଛନ୍ତି କ୍ୟାମେରା ଯାଇ କହନ୍ତୁ ଆକ୍ଚୁଆଲ କ'ଣ କି ସମସ୍ତେ ତ ଟିକେ ଆମର ପଲିଟିକାଲ ଉପରକୁ ଗଲେ ଆମର ଏଠି ଯେଉଁ ସାର୍ମାନେ ଅଛନ୍ତି ବଡ଼ ବଡ଼ ସାର୍ମାନେ ସେ କ'ଣ କିପରି ଭାବରେ ଷ୍ଟ୍ରଗଲ୍ କରିକି କାର୍ଯ୍ୟକ୍ରମ କରୁଛନ୍ତି ଲାଇକ୍ ରକ୍ତଦାନ ହଉ କି ପ୍ଲାଣ୍ଟେସନ୍ ହଉ କି ଯେଉଁ ବି ଡେଭଲପମେଣ୍ଟ ୱାର୍କ କରୁଛନ୍ତି ସେ ବିଷୟରେ ମୁଁ ଗୋଟେ କବିତା ଲେଖିଛି ଭାବୁଛି ସମସ୍ତଙ୍କ ନାଁ ବି ଅଛି ସେ କବିତା ମାଧ୍ୟମରେ ଶୁଣେଇଦେବି ବହୁତ ଲୋକ ବି ଜାଣିପାରୁନାହାନ୍ତି କିଏ କିଏ ଆମର ଅଛନ୍ତି କ'ଣ କରିଛନ୍ତି ସେ ବିଷୟରେ ମୁଁ କହୁଛି ଏଇଟା ଆମ ସୋସାଇଟି ନାଁ ବି ବହୁତ ଲୋକ ଜାଣିନାହାନ୍ତି ଏଇଟା ହେଲା ହଳଦିଆ ଓଡ଼ିଆ ସୋସାଇଟି ସେଥିପାଇଁ ମୁଁ ଗୋଟେ କବିତାର ଶୀର୍ଷକ ରଖିଛି ହଳଦିଆ ଓଡ଼ିଆ ସୋସାଇଟି ପାଇଁ ପଦୁଟିଏ ଭାବୁଛି ସମସ୍ତଙ୍କୁ ଭଲ ଲାଗିବ ଦିଲ ତତେ ଦେଇ ଦେଲି ଦେବାର ଥିଲା ମନ ତତେ ଦେଇ ଦେଲି ଦେବାର ଥିଲା ହଳଦିଆ ଓଡ଼ିଆ
सोसाइट पासे ध्यान रहिला दिल तोते देई देली देवार थिला मन तोते देई देली देवार थिला एठी ललित भाई को काम उत्तम बाबू को नाम एठी मिश्र सारंक पाठ संग्राम बाबू को बाट एठी प्रधान भाई को कथा सुनी सरोज को मुंड बथा एठी गुगुली भाई को स्नेह एठी आचार्य बाबू को मुह एठी पोर्ट बा सुपर मार्केट लभर बोए जे आम विनोद एठी अशोक भाई को पान बुलबुल बाबू को मन यही सब कथा मान भूली हुए ना दिल तोते देई देली दबार थिला मन तोते देई देली देवार थिला कविता लेखा लेखि करंदी हां एटा हमरो सारंग पई हे गला किंतु आउरी अछि हम कोन डेवलपमेंट वर्क करू ए कथा एठी बाबा गणेशंक पूजा मने आणई जे नुआ ऊर्जा एठी रज दोळी कोट मोट प्रति मार्च से मीटिंग रे भेट एठी ओडिसा रो गुण गाथा उत्कल दिवस बुझांती भक्ता हस उल्लास मनाऊ होली सब भेद भाव आमे भोली हेले बण भोजी पासे मन रहिला दिल तोते देई देली देवार थिला मन तोते देई देली देवार थिला एठी होची कोन बाहर रहिले बे आमे कोनोसी 12 मास रा 13 पर्व के आमे भोलिनु गणेश पूजा ठारो आरंभ करी कि रज दोळी आमे सब पर्व पर्वाणी राव के कहया पई चाहिबे कि आमे सारीबा कार्यक्रम को सारीबा हां आमे कार्यक्रम रक्तदान आमे कहिजो एठी रक्तदान र मोहा शिविर आग भर जे सब मेंबर आसु जेते झड़ झंझा आमे ओडिया जे पूरा सच्चा आसने बारे आमे शपथ रखिबा ओडिया सोसाइट रो टेक हस खुशी रे जे पुणी दिन बीतला दिल तोते देई देली दबार थिला बहुत बहुत धन्यवाद तोते देई कविता माध्यम रे दबार थिला मन खुशी गले किंतु ता कार्यक्रम को सारीबा ता पूर्व मु गोटे कथा सूचना दबा पई चाहुची जे राजनीति ता बाटर जाउची किंतु ओडिया ऐतिह्य संस्कृति से परंपरा किपर बजाय रहू ओडिया मानक जो दाबी रही दीदी दरबार से दाबी ठीक भाव में उपस्थापन होना दीदी से कथा शुणु ना जगन्नाथ मंदिर टे चाहूँ एटाकर ओडिया लोके विशेषकर खिदिरपुर ठूँ आरंभ कर दुर्गापुर सबूत जो मैंने ओडिया लोक मैंने से समाज रही सोसाइटी रही एकाठी होती ओडिया संस्कृति ऐतिह्य परंपरा को आगक नापी से चेषा करजनीति रही राजनीतिर अंशस्वरूप आज जदि आप देखिए टीएमसी गोटे पटे बीजेपी गोटे पटे पूर्व एटी वामदल शासन करुला किंतु ये 10 वर्ष हम माँ मटी मानुष नारा दे क्षमता दखल करते ममता बानाजी एवं जहाँ स्थिति जहाँ ओडिया मैंने से कथा उपलब्ध करवर था वाम शासन में से रही शिल्प विरोधी मनोभाव रही सबुठ बड़ कथा हूँ जे साइलेंट भोटर एटी जो ओडिया मैंने से साइलेंट भोटर से प्रति भोट्रे प्रति निर्वाचन से साइलेंट भोटर ही निर्णायक साबित होती एने निर्णायक साबित हे कि पूर्व मुझे गोटे सूचना देखें चाहूँगी प्रधानमंत्री जो कार्यक्रम अच्छे से कार्यक्रम अंशस्वरूप आज 4700 कोटी टंकार विभिन्न प्रकल्पर शुभ देवे प्रधानमंत्री नरेन्द्र मोदी अपराह 4:50 मोदी पहुँचे ता पूर्व पूरा हलदिया सहर कथा जब आप देखिए हलदिया सहर मोदीमय हो गत 3 दिन भितर आम देखी विभिन्न स्थान में लोकों भितर उत्साह रही निर्वाचन कथा जी आप देखिए जे निर्वाचन पूर्वर जो माहौल अन्य राज्य था टिके भिन्न यही भिन्न जेहेतु एटी कहुच अपराधीकरण राजनीतिर अपराधीकरण सबुठ अधिक होतीपाई मुहांमुही होती अनेक समय टीएमसी बीजेपी कर्मी मुहांमुही होती पाखापाखी 300 बीजेपी कर्मी आक्रमण होजेपी कर गोटेपटे राजनीति गोटेपटे विकास धारा पूर्वोदय मिशन पूर्वोदय अंशस्वरूप एटी विकास हो एक केन्द्र चाहूँगी जो परिमाण में विकास हो पश्चिम भारत से समपरिमाण विकास पूर्व भारत में होना जे जो फोकस करा पश्चिम बंग को समय सरी कार्यक्रम को ये रखा नमस्कार।